ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ବାରିପଦାର ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଜଗତର ନାଥ ଜଗନ୍ନାଥ ପ୍ରଭୁ ବିରାଜିତ ହୋଇଛନ୍ତି ଏବଂ ସେ କୋଟି ଜନତା ଭକ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଦୁଃଖ ହରଣ କରୁଛନ୍ତି। ସତେ ଯେପରି ଜଗତର ନାଥ ଜଗନ୍ନାଥ ଆଜି ଆହା କି ମନଲୋଭା ଆଖି, ସେ ପଦ୍ମ କମଳ ଢଳ ଢଳ ନୟନ ଆଖିରେ ସେ ସମସ୍ତଙ୍କୁ ଚାହିଁ ରହିଛନ୍ତି। ଭକ୍ତ ଭାବରେ ଭକ୍ତ ସମସ୍ତେ ଚାହିଁ ରହିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେଇ ଚକାଚକା ଆଖିକୁ। କିଏ କାନ୍ଦି ପକାଉଛି ତ କିଏ ସହସ୍ର ନାମ ଦେଇ ପ୍ରଭୁଙ୍କୁ ଡାକି ତାର ଦୁଃଖ ଜଣାଉଛି। ଶ୍ରୀମନ୍ଦିରରୁ ବାହାରି ଆଜି ପ୍ରଭୁ ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି। ସେପଟେ ରଥ ମଧ୍ୟ ତାଙ୍କର ଗଢ଼ା ହେଲାଣି। ସେ ଟିକେ ନଜର ପକାଇ ଦେଉଛନ୍ତି କୋଡ଼େଇକି, କାଳେ ରଥ କାର୍ଯ୍ୟ କେତେ ଧୀରେ ଚାଲିଛି। ସେ ତାଙ୍କୁ ଦେଖି, କାହିଁକିନା ଅଳ୍ପ ଦିନ ମଧ୍ୟରେ ପ୍ରଭୁ ବିଜେ କରିବେ ବଡ଼ଦାଣ୍ଡରେ। ଲୋକମାନଙ୍କର ଆଶା ସହିତ ସବୁକିଛି ପୂରଣ କରି ନିଜେ ମଧ୍ୟ ମାଉସୀ ମାଆଙ୍କୁ ଭେଟ କରି ଆସିବେ। ସେ ଆଜି ଏତେ ଖୁସି, କାହିଁକିନା ବର୍ଷକେ ଥରେ ସେ ଆସନ୍ତି ସ୍ନାନ ମଣ୍ଡପକୁ, ଗାଧୋଇବେ, ଦର୍ଶନ କରିବେ। ଜୟ ଜଗନ୍ନାଥ। ସମସ୍ତେ ଏକ ନାରାରେ ଏକ ସ୍ୱରରେ ପ୍ରଭୁଙ୍କୁ ଡାକି ଡାକି ନିଜର ଦୁଃଖ ଜଣାଇ ପ୍ରଭୁ ମଧ୍ୟ ଆନନ୍ଦିତ। ଆଜି ଭକ୍ତ ସହିତ ଭକ୍ତିର ମିଳନ। ଆଜି ଏ ଦିନଟି ଏତେ ଖୁସି ପ୍ରଭୁଙ୍କ ପାଇଁ ମଧ୍ୟ। ଏବଂ ଏ ଖରା ବି ମଧ୍ୟ ଚାଲିଯିବ। ଇନ୍ଦ୍ରଦେବ ମଧ୍ୟ ପ୍ରସନ୍ନ ହେଇ ସେ ମେଘ ସହିତ ଖଣ୍ଡ ଖଣ୍ଡ ଯେଉଁ କଳା ମେଘ ସହିତ ସେ ମଧ୍ୟ ବୃଷ୍ଟି ବର୍ଷା କରିବେ। ପ୍ରଭୁଙ୍କୁ ଟିକେ ସ୍ନାନ କରାଇବେ ଏବଂ ରଥ ମଧ୍ୟ ବଡ଼ଦାଣ୍ଡରେ ଠିଆ ହେଲାଣି।